ଆମେ ଦେଖେଇବାକୁ ଚାହୁଁ ଯେ ଆମେ ଏଇଟା କରୁଛୁ, କିନ୍ତୁ ତା ପଛରେ କ'ଣ ଚାଲୁଛି କିଏ ଦେଖୁଛନ୍ତି? ଏଠୁ ଯେତେବେଳେ ଯୋଉ ବିଗତ ଦିନ ମାନଙ୍କରେ କିଛି ଦିନ ତଳେ ଆମେ ଶୁଣିଲୁ ଫାଇନ୍ ହେଇଛି 105 କୋଟି, ଯୋଉଟା କେବେ ଆପଣ କହିଲେ ହଜାର କୋଟି ଲୁଟିକି ଫେରା, ବାସ୍ ହଜାର ହଜାର କୋଟି ଟଙ୍କା ସେମାନେ ଲୁଟିକି ନେଇଗଲେ, 105 କୋଟି ତ କିଛି ନୁହଁ, ସମୁଦ୍ରକୁ ଶଙ୍କେ, ତାର ମାନେ କ'ଣ? ସେଟା ଆମେ ଦେଖାଉଛନ୍ତି ଭଲ, ଯଦି ପ୍ରକୃତରେ ବିଧାୟକ ଭଲ ଥାନ୍ତେ, ଲୋକଙ୍କ ଚିନ୍ତା କରୁଥାନ୍ତେ, ତାହେଲେ ଏରିଆର ଲୋକଙ୍କ ଦୁଃଖ ବୁଝୁଥାନ୍ତେ, ତାହେଲେ ସେ ଚିନ୍ତା କରନ୍ତେ କେତେ ଘର ଫାଟିଲା, ଇଏ ଯୋଉ ଖନନ ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଲା, ପରିବେଶ କେତେ ଦୂଷିତ ହେଲା, ଏଠି ଜଣ୍ଡିସ୍ କିଡ଼ନୀ ଏଇ ଟାଇପ୍ର ରୋଗ ହେଉଛି, ଘର ଇଭିନିଂ ଏଠି 15-20 କିଲୋମିଟର ରେଡିୟସ୍ରେ ଦେଖନ୍ତୁ ଘର ଫାଟିକିଆ, ରାତିରେ ଧୁମ୍ଧାମ୍ ହେଉଛି ଘର, ରାତି ଅଧିକା ବ୍ଲାଷ୍ଟିଂ କରୁଛନ୍ତି, ମାନେ ଘର ଯାହା ହେଉଛି ଫାଟିକି ଲୋକଙ୍କ ଦୁର୍ଦ୍ଦଶା ବି ନ କହିବା ଭଲ, ଆଉ ଲୋକ ସରକାରଙ୍କୁ ଏମିତି କରୁଛନ୍ତି, ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଏମାନେ ଲୁଟ୍ ଚଲେଇଛନ୍ତି, ଲୁଟ୍ ମାନେ ସେ ଲୁଟ୍ ଜନସାଧାରଣ କରି ଯେଉଁ ଖଣିଜ ସମ୍ପତ୍ତି ସେମାନେ ନେଉଛନ୍ତି ତାଙ୍କ ପକେଟ୍ ଗରମ ହେଉଛି, କିନ୍ତୁ ସାଧାରଣ ଲୋକେ ସଫର ରହୁଛନ୍ତି, ଆମ ଓଡ଼ିଶାବାସୀ ବି ସଫର ରହୁଛନ୍ତି, କାରଣ ଏ ଖଣିଜ ସମ୍ପତ୍ତିର ଅଧିକାର କେବଳ ତାଙ୍କର ନୁହଁ, ଏଇଟା ଯଦି କିଛି ଗୋଟେ ଆମର କିଛି ବି ଆମର ଲାଭ ହେଉଛି, ଗଭର୍ଣ୍ଣମେଣ୍ଟକୁ ରାଜ୍ୟ ରାଜକୋଷକୁ ଯିବା ଦରକାର, ଲୋକଙ୍କ ବେନିଫିଟ୍ ଏଇଟା ଲାଗିବା ଦରକାର, ସେ ପଇସା ପୈତୃକ ସମ୍ପତ୍ତି ନୁହେଁ, ଏଠି କା ବାପାର ନାଁ ଲେଖା, କାର ବାପାର ନାଁ ଲେଖା।